ପୂଜାପୂଜି ତ ସକାଳୁ ସରିଗଲା, ପିଲାଙ୍କୁ ବି ସ୍କୁଲ ପଠେଇଦେଲି, ବାପି ବି ଖାଇ ପିଇକି ପଳେଇଲେ ତାଙ୍କ କାମରେ। ମୁଁ ଯାଉଛି ଏବେ ସବୁ ଘରର ଯାହା କାମ ଥିଲା ସବୁ ସାରି ନେଇଛି। ତାପରେ ଦେଖିଲା ବେଳକୁ ନାହିଁ, କ'ଣ ବିନ୍ସ ନାହିଁ, ପନିର ନାହିଁ, ଆଉ ରିଫାଇନ୍ ତେଲ ନାହିଁ। ଆଣିଲେ ଯେହେତୁ ଏଠି ରୋଷେଇ ହେବ, ଯେହେତୁ ଫରମାଇଶ ଦେଇକି ଯାଇଛି। କ'ଣ କ'ଣ ଆଣୁଛି ଚାଲନ୍ତୁ ଆପଣମାନେ ଦେଖିବେ। ଏଠି ବିନ୍ସ ନେଇ ଆସିଲି, ଆଉ କ'ଣ କ୍ୟାପ୍ସିକମ୍ ଯାହା ସବୁ ଥିଲା କିଣାକିଣି କରିନେଲି। କିଣାକିଣି କରିକି ଏଠି ପଳେଇ ଆସିଲି। ଯେହେତୁ ଆସିଛି ଏତେ ଜୋର ଖରା ହେଉଛି, ପୂଜା ଦୋକାନକୁ ପଳେଇଲି। ମୁଁ ଦୀପ ଘରୁ ସରି ଯାଇଥିଲା, ଯେହେତୁ ପୁଅ ଦୀପ ଡେଲି ନେଇକି ଯାଏ, ତା ପାଇଁ ଯାଇକି ଏଠି ଦୀପ ନେଇ ଆସିଲି। ଦୀପ ଦୋକାନରେ ଦୀପ ସବୁ ତାଙ୍କୁ ଦେଖି ବାଛିକି ଦେଇଦେଲି, ସେମାନେ ଗଣିକି ମୋତେ ପୁରେଇ ଦେବେ ଦୀପ, ତାର ପଇସା ଦେଇକି ଏଠି ପଳେଇ ଆସିବି। ଏତେ ଜୋର ଖରା ତ ମାନେ ଆଉ କୁହନ୍ତୁନି, ପୁରା ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ବାହାରି ପଡ଼ିଲା। ଯେହେତୁ ଛତା ନେଇକି ଯାଇନଥିଲି, ମୁଁ କହିଲି ଟିକେ ଘୋଡ଼ା ଘୋଡ଼ା ପାଗ ହେଇଛି, ଯେହେତୁ ପଳେଇ ଯାଇଛି ତଳକୁ, ଏତେ ଜୋର ଖରା ଯେ ଯାଇକି ଆସିବା ଯାକେ। ତାପରେ ଜଲ୍ଦିରେ ଯାଇକି ପଳେଇ ଆସିଲି। ଆସିକି ଏଠି ପୁରା ଗୋଡ଼ ହାତ ଧୋଇକି ନାଇଟ୍ଟେ ପିନ୍ଧେଇକି ଟିକେ ଏଠି ଗଡ଼ି ପଡ଼ିଲି, କାହିଁକିନା ଏତେ ଜୋର ଖରା ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲା ଆମ ଖରାରେ। ତାପରେ ଏଠି ମୁଁ କହିଲି ଟିକେ ଗଡ଼ି ସାରିକି ଉଠିକି, ପିଲା ତ ଆସିଲା ବେଳକୁ 4ଟା, ତାପରେ ରୋଷେଇ ଷ୍ଟାର୍ଟ କରିବା ଆଉ।